ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତର ଯୁଧିଷ୍ଠିର ଯକ୍ଷ ସମ୍ବାଦ ଶୀର୍ଷକ ପ୍ରସଙ୍ଗର ଶ୍ଲୋକ ସଂଖ୍ୟା 5ରୁ 10 ପର୍ଯ୍ୟନ୍ତ ଓଡ଼ିଆ ଅର୍ଥ ଆଲୋଚନା କରିବା। ୟା ପୂର୍ବରୁ ଆମେ ଚାରିଟି ଶ୍ଲୋକର ଅର୍ଥ ଆଲୋଚନା କରିଛନ୍ତି। ଆଜି ଆମେ ପଞ୍ଚମ ଶ୍ଲୋକ ଠାରୁ ଆଲୋଚନା କରିବା। ଯକ୍ଷ ଉବାଚ, ତପଃ କିଂ ଲକ୍ଷଣଂ ପ୍ରୋକ୍ତ, କୋ ଦମଶ୍ଚ ପ୍ରକୀର୍ତ୍ତିତଃ, କ୍ଷମା ଚ କା ପରାପ୍ରୋକ୍ତା, କା ଚ ହ୍ରୀ ପରିକୀର୍ତ୍ତିତା। ଯକ୍ଷ ପଚାରିଲେ, ହେ ଯୁଧିଷ୍ଠିର, ତପଃ କିଂ ଲକ୍ଷଣଂ ପ୍ରୋକ୍ତମ, ତପସ୍ୟାର କ'ଣ ସବୁ ଲକ୍ଷଣ ବିଷୟରେ କୁହାଯାଇଛି, ଅର୍ଥାତ୍ ତପସ୍ୟାର ଲକ୍ଷଣ ଗୁଡ଼ିକ କ'ଣ? କୋ ଦମଶ୍ଚ ପ୍ରକୀର୍ତ୍ତିତ, ସଂଯମତା ଦମ, ସଂଯମତାର ଲକ୍ଷଣ ଗୁଡ଼ିକ କ'ଣ? କାହାକୁ ସଂଯମତା କୁହାଯାଏ? କ୍ଷମା ଚ କା ପରାପ୍ରୋକ୍ତା, ଶ୍ରେଷ୍ଠ କ୍ଷମା କହିଲେ କ'ଣ ବୁଝାଯାଏ? କା ଚ ହ୍ରୀ ପରିକୀର୍ତ୍ତିତା, ହ୍ରୀ ଅର୍ଥାତ୍ ଲଜ୍ଜା, ଲଜ୍ଜା କାହାକୁ କୁହାଯାଏ? ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର ଉତ୍ତର ଦେଉଛନ୍ତି, ତପଃ ସ୍ୱଧର୍ମବର୍ତ୍ତିତ୍ୱಂ ମନସୋ ଦମନଂ ଦମଃ କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱଂ ହ୍ରିୟକାର୍ଯ୍ୟ ନିବର୍ତ୍ତନମ। ହେ ଯକ୍ଷ, ମୋର ଉତ୍ତର ଶୁଣ ଏବେ। ତପ ସ୍ୱଧର୍ମବର୍ତ୍ତିତ୍ୱ, କୁହାଯାଇଛି ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ସ୍ୱଧର୍ମବର୍ତ୍ତିତ୍ୱ, ନିଜ ଧର୍ମରେ ରହିବା, ଏହା ହେଉଛି ତପ। ମନସୋ ଦମନଂ ଦମଃ, ମନକୁ ଦମନ କରିବା ହେଉଛି ସଂଯମତା। କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱ, ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱ, ଦ୍ୱନ୍ଦ୍ୱ କଳହ, ସମସ୍ତ ପ୍ରକାର କଳହକୁ ସହିଯିବା ହେଉଛି କ୍ଷମା। ହ୍ରୀ ଅକାର୍ଯ୍ୟ ନିବର୍ତ୍ତନ, ଅକାର୍ଯ୍ୟରୁ ନିବୃତ୍ତ ରହିବା ହେଉଛି ହ୍ରୀ ଅର୍ଥାତ୍ ଲଜ୍ଜା। ହେ ଯକ୍ଷ, ନିଜ ଧର୍ମରେ ରହି କାର୍ଯ୍ୟ କରିବା, ନିଜ ଧର୍ମକୁ ପାଳନ କରିବା, ନିଜ ଧର୍ମାନୁସାରେ କାର୍ଯ୍ୟ କରିବା, ଏହା ହେଉଛି ଶ୍ରେଷ୍ଠ ତପ। ନିଜ ମନକୁ, ନିଜ ଇନ୍ଦ୍ରିୟକୁ ଦମନ କରିବା, ଏହା ହେଉଛି ସଂଯମତା। କାରଣ ଅନେକ ସମୟରେ ବହୁତ କଥା, ବହୁତ ଇଚ୍ଛା ଆମ ମନ ଭିତରେ ଆସେ। ସେ ସମସ୍ତ ଇଚ୍ଛାକୁ ଦମନ କରିବା, ତା ଭିତରେ କୁଇଚ୍ଛା ବି ଅଛି, ସେ ସବୁକୁ ଦମନ କରିବା, ତାକୁ ଦମନ କରି ଯିଏ ଠିକ୍ କଥା କ'ଣ ଜାଣିପାରେ, ଠିକ୍ ବାଟ କ'ଣ ଦେଖିପାରେ, ସିଏ ହେଉଛି ପ୍ରକୃତ ସଂଯମୀ। ତେଣୁ ମନକୁ ଦମନ କରିବା ହେଉଛି ଦମ। କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱ, ଅନ୍ୟମାନଙ୍କ ସହ କଳି ଝଗଡ଼ା, କିଛି ଦ୍ୱନ୍ଦ୍ୱ ହେଲା, କଳହ ହେଲା, ତାକୁ ସହିଯିବା। ତୁମକୁ କେହି କିଛି କହୁ, ଗାଳି ଦଉ, ତୁମ ସହିତ ବିବାଦ କରୁ, ତୁମେ ଯଦି ତାକୁ ସହିଗଲ, ତାହେଲେ ତାହା ହିଁ ହେଉଛି ଶ୍ରେଷ୍ଠ କ୍ଷମା। ଆଉ ହ୍ରୀ କ'ଣ? ଅକାର୍ଯ୍ୟ ନିବର୍ତ୍ତନମ। କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜକୁ ପଚାର, ନିଜ ବିବେକକୁ ପଚାର, ନିଜ ଆତ୍ମାକୁ ପଚାର ଯେ ଏ କାର୍ଯ୍ୟଟି ଭଲ କାମ ନା ଖରାପ କାମ। ତୁମ ବିବେକ କହିଦେବ ଯେ ଏ କାମଟି ଯଦି ଖରାପ କାମ, ତାହେଲେ ଏହା କରିବା ଉଚିତ ନୁହଁ। ତେଣୁ ଯିଏ, ଯେଉଁ ମଣିଷ ଏଭଳି ଅକାର୍ଯ୍ୟରୁ ନିଜକୁ ନିବୃତ୍ତ ରଖେ, ତା ପାଖରେ ପ୍ରକୃତ ଲଜ୍ଜା ହିଁ ଅଛି। ସେ ଠିକ୍ ଭୁଲ ଜାଣିପାରେ, ସେଇ ଅନୁସାରେ ନିଜକୁ ପରିଚାଳିତ କରେ। ପରବର୍ତ୍ତୀ ଯକ୍ଷ ପୁଣି ପଚାରିଲେ, କିମ୍ ଜ୍ଞାନମ୍ ପ୍ରୋଚ୍ୟତେ ରାଜନ୍, କ ଶମଶ୍ଚ ପ୍ରକୀର୍ତ୍ତିତ, ଦୟା ଚ କା ପରାପ୍ରୋକ୍ତା, କିଂ ଚାର୍ଜବ ମୁଦାହୃତମ। ହେ ରାଜା, କିମ୍ ଜ୍ଞାନମ୍ ପ୍ରୋଚ୍ୟତେ, ଜ୍ଞାନ କାହାକୁ କୁହାଯାଏ? କ ଶମଶ୍ଚ ପ୍ରକୀର୍ତ୍ତିତ, ଶମ ଅର୍ଥାତ୍ ଶାନ୍ତି, ଶାନ୍ତି କହିଲେ କ'ଣ ବୁଝିବା ଆମେ? ଶାନ୍ତି କାହାକୁ କୁହାଯାଏ? ଦୟା ଚ କା ପରାପ୍ରୋକ୍ତା, ଶ୍ରେଷ୍ଠ ଦୟା କହିଲେ କ'ଣ ବୁଝାଯାଏ? କିଂ ଚ ଆର୍ଜବମ୍ ଉଦାହୃତମ୍। ଆର୍ଜବ ସରଳତା। ସରଳତା କହିଲେ କ'ଣ ବୁଝାଯାଏ? ଯୁଧିଷ୍ଠିର ଉତ୍ତର ଦେଲେ, ଜ୍ଞାନମ୍ ତତ୍ତ୍ୱାର୍ଥ ସମ୍ବୋଧ ସମଶ୍ଚିତ ପ୍ରଶାନ୍ତତା ଦୟା ସର୍ବ ସୁଖେସିତ୍ୱം ଆର୍ଜବମ୍ ସମଚିତ୍ତତା। ଜ୍ଞାନ ସ୍ୱଧର୍ମ, ଜ୍ଞାନ ତତ୍ତ୍ୱାର୍ଥ ସମ୍ବୋଧ, ତତ୍ତ୍ୱ ଅର୍ଥ ସମ୍ବୋଧ ଅର୍ଥାତ୍ ଶାସ୍ତ୍ର ଆଲୋଚନା, ଶାସ୍ତ୍ରରେ ଥିବା ତତ୍ତ୍ୱ ଅର୍ଥକୁ ଆଲୋଚନା କରିବା, ଏହା ହେଉଛି ପ୍ରକୃତ ଜ୍ଞାନ। ଶାସ୍ତ୍ର ଭିତରେ ଥିବା ନିଗୂଢ଼ ରହସ୍ୟକୁ ଉନ୍ମୋଚନ କରିବା, ସତ୍ୟକୁ ଉନ୍ମୋଚନ କରିବା, ତାର ତତ୍ତ୍ୱକୁ ବୁଝିବା, ଏହା ହେଉଛି ଜ୍ଞାନ। ସମସ୍ଚିତ୍ତ ପ୍ରଶାନ୍ତତା। ଶାନ୍ତି କେତେବେଳେ ମିଳିବ? ଚିତ୍ତ ପ୍ରଶାନ୍ତତା। ଯଦି ତମ ଚିତ୍ତ ପ୍ରଶାନ୍ତ, ଯଦି ତମ ହୃଦୟ ଶାନ୍ତ, ତାହେଲେ ତାହା ହିଁ ହେଉଛି ପ୍ରକୃତ ଶାନ୍ତି। ଦୟା ସର୍ବ ସୁଖେଇସିତ୍ୱಂ, ସର୍ବେ ସୁଖୀ ନ ଭବନ୍ତୁ, ସର୍ବେ ସୁଖେନ ତିଷ୍ଠନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖୀ ହୁଅନ୍ତୁ, ଏ ପ୍ରକାର ଚିନ୍ତାଧାରା ଯାହା ପାଖରେ ଅଛି, ସର୍ବ ସୁଖେଇସିତ୍ୱಂ, ତାହା ହେଉଛି ପ୍ରକୃତ ଦୟା। ଆର୍ଜବମ୍ ସମଚିତ୍ତତା। ସରଳତା କ'ଣ? ସମସ୍ତ ଜୀବଙ୍କୁ, ସମସ୍ତ ପ୍ରାଣୀ, ସମସ୍ତ ଜୀବ, ସମସ୍ତ ପ୍ରାଣୀ, ଉଦ୍ଭିଦ ଯାହା ବି ହୁଅନ୍ତୁ, ସମସ୍ତଙ୍କୁ ଯିଏ ସମଚିତ୍ତରେ ଦେଖେ, ସମସ୍ତଙ୍କୁ ଯିଏ ସମଭାବରେ ଦେଖେ, ସମସ୍ତଙ୍କୁ ଯିଏ ସମାନ ବୋଲି ବିଚାର କରେ, ତାହା ହିଁ ହେଉଛି ପ୍ରକୃତ ସରଳତା। ଯକ୍ଷ ପଚାରିଲେ ପରବର୍ତ୍ତୀ ପ୍ରଶ୍ନ, କଃ ଶତ୍ରୁ ଦୁର୍ଜୟ ପୁଂସା କଶ୍ଚ ବ୍ୟାଧି ଅନନ୍ତକ କୀଦୃଶଶ୍ଚ ସ୍ମୃତ ସାଧୁ ଅସାଧୁ କୀଦୃଶ ସ୍ମୃତ। ହେ ରାଜା, ଏବେ ମୋର ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦିଅ। କଃ ଶତ୍ରୁ ଦୁର୍ଜୟ ପୁଂସା, ମଣିଷର ଏମିତି କେଉଁ ଶତ୍ରୁ ଅଛି ଯୋଉ ଶତ୍ରୁ ଦୁର୍ଜୟ, ଯାହାକୁ ଜୟ କରାଯାଇ ପାରିବ ନାହିଁ? କଶ୍ଚ ବ୍ୟାଧି ଅନନ୍ତକ, ଏମିତି କେଉଁ ବ୍ୟାଧି ଅଛି, କେଉଁ ରୋଗ ଅଛି ଯାହା ଅନନ୍ତକ ବ୍ୟାଧି, ଯାହାର କୌଣସି ଚିକିତ୍ସା ନାହିଁ, ଯାହାକୁ ଭଲ କରାଯାଇ ପାରିବ ନାହିଁ? କୀଦୃଶଶ୍ଚ ସ୍ମୃତ ସାଧୁ ଅସାଧୁ କୀଦୃଶ ସ୍ମୃତ, କିପରି ଲୋକକୁ ସାଧୁ ବୋଲି କହିବା ଆଉ କାହାକୁ ଅସାଧୁ କହିବା? ଯୁଧିଷ୍ଠିର ଉତ୍ତର ଦେଲେ, କ୍ରୋଧ ସୁଦୁର୍ଜୟ ଶତ୍ରୁ ଲୋଭବ୍ୟାଧି ଅନନ୍ତକ ସର୍ବଭୂତ ହିତ ସାଧୁ ଅସାଧୁ ନିର୍ଦ୍ଦୟ ସ୍ମୃତ। ହେ ଯକ୍ଷ, ଯେଉଁ ଶତ୍ରୁକୁ ଜୟ କରାଯାଇ ପାରିବ ନାହିଁ, ଯିଏ ଦୁର୍ଜୟ ଶତ୍ରୁ, ସିଏ ହେଉଛି କ୍ରୋଧ। କ୍ରୋଧ ହେଉଛି ମଣିଷର ଏମିତି ଏକ ଶତ୍ରୁ ଯାହାକୁ ଜୟ କରିବା ଅସମ୍ଭବ। କ୍ରୋଧବଶ ହୋଇ ମଣିଷ ଅନେକ ଭୁଲ କରିଦିଏ ଏବଂ ସେ ଭୁଲ କରିଦେଲା ପରେ ଆଉ ଚିନ୍ତା କଲା ବେଳକୁ ଆଉ ହାତ ପାଏ ନା, ଯାହା ଭୁଲ କରିଦେଇଛି ତାକୁ ଆଉ ଫେରେଇ ପାରେ ନା। ତେଣୁ କ୍ରୋଧ ହେଉଛି ସୁଦୁର୍ଜୟ ଶତ୍ରୁ। ଲୋଭବ୍ୟାଧି ଅନନ୍ତକ, ଅନେକ ରୋଗ ତ ହୁଏ, ମଣିଷ ଦେହ ଅଛି ମାନେ ରୋଗ ହବ। ସବୁ ରୋଗର ଚିକିତ୍ସା ଅଛି, କିନ୍ତୁ ଗୋଟିଏ ରୋଗର ଚିକିତ୍ସା ନାହିଁ। ସେ ରୋଗଟି କ'ଣ? ସେ ରୋଗଟି ହେଉଛି ଲୋଭ। ଲୋଭ ଏମିତି ଏକ ବ୍ୟାଧି, ଅନନ୍ତକ ବ୍ୟାଧି, ଯାହାର ଶେଷ ନାହିଁ, ଯାହାର କୌଣସି ଚିକିତ୍ସା ନାହିଁ। ଯଦି ଜଣେ ଲୋଭ କରୁଛି, ଲୋଭ ବଢ଼ି ବଢ଼ି ଚାଲିବ। ତାକୁ କ୍ଷୟ କରିବା, ତାକୁ ନାଶ କରିବା, ତାକୁ ମୂଳୋତ୍ପାଟନ କରିବା ଭାରି କଷ୍ଟ। ତେଣୁ ଲୋଭ ବ୍ୟାଧି ଅନନ୍ତକ। ସର୍ବଭୂତ ହିତ ସାଧୁ ଅସାଧୁ ନିର୍ଦ୍ଦୟ ସ୍ମୃତ। ସର୍ବଭୂତ ସବୁ ଜୀବଙ୍କର ହିତ କଥା ଯିଏ ଚିନ୍ତା କରେ ସିଏ ହେଉଛି ସାଧୁ। ସର୍ବଭୂତର ହିତ ଯିଏ ସାଧନ କରେ, ସମସ୍ତଙ୍କର ହିତ ଚିନ୍ତା କରେ, ତାକୁ ହିଁ ଆମେ ସାଧୁ ବୋଲି କହିବା। ଆଉ ଯିଏ ନିର୍ଦ୍ଦୟ, ଜୀବମାନଙ୍କ ପ୍ରତି ଯିଏ ନିର୍ଦ୍ଦୟ ଆଚରଣ କରେ, ସିଏ ହେଉଛି ଅସାଧୁ। ତେଣୁ ଆଜି ଆମେ ଶ୍ଲୋକ ସଂଖ୍ୟା 10 ପର୍ଯ୍ୟନ୍ତ ଓଡ଼ିଆ ଅର୍ଥ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଶ୍ଲୋକ ଆଲୋଚନା କରିବା। ଆଶା କରୁଛି ପାଠ ବୁଝିବାରେ ତୁମକୁ ସାହାଯ୍ୟ କରୁଥିବ। ଯଦି ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ ଏବଂ କମେଣ୍ଟ ମଧ୍ୟ କରିବ। ଧନ୍ୟବାଦ।